ଦେଖି କଳିକାଳ ରୀତିଗୋ ବଉଳ, ଭାଳି ତ ବସିଲି ମୁହିଁ। ମାଳିକା ଲିଖନ ଅଖଣ୍ଡ ବଚନ, କାନେ କାନେ ଦିଅ କହି। ଏହା ଶୁଣି ନାହିଁ କାନେ ଗୋ ବଉଳ, ଦେଖି ତ ନଥିଲା ଆଖି। ମାଳିକା ଲିଖନ ଜାତି ହରିଜନ, ପାଜିତ ହେଲେ ଏଣିକି। ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ହୀରାକୁଦୁ ଆଉ ପାରାଦୀପି ମିଶି ଏକାକାର ହୋଇଯିବ। ହିଙ୍ଗୁଳା ମଙ୍ଗୁଳା ଏକତ୍ର ହୋଇବେ। ଭୈରବୀ ରଡ଼ି ଶୁଭୁଥିବ। କିଏ ସେ ମରିବେ ଘରେ କୋଣଠି, କିଏ ସେ ମରିବେ ପଡ଼ିଥିବେ ବାଟେ ଘାଟି। 7 ଦିନ ଧରି ନୀଳା ଚାଲିଥିବ ଛତିଆ ବଟେ। ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କାଉ ବଗ କୋଇଲି ଖାଇବେ ମଣିଷର ମାଂସ ସବୁ ସୁଯୋଗ ଦେଖିକି। ଡାହାଣୀ ଡାକିନୀ ମାନେ ଗୋ ବଉଳ, ପ୍ରତ୍ୟକ୍ଷ ହୋଇବେ ଉଭା। ଘରେ ଘରେ ପଶି ରକ୍ତ ଯିବେ ଶୋଷି, ତେଣୁ କି କରିବୁ ଅବା। ଚଣ୍ଡୀ ଚାମୁଣ୍ଡୀକୁ ସଙ୍ଗେ ଗୋ ବଉଳ, ଅଷ୍ଟକାଳେ ଠାକୁରାଣୀ। ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିଲେ, ହୋଇ ପାଷାଣ ପାଷିଣୀ। ହାତେ ଧରି ତୀକ୍ଷଣ ଖଣ୍ଡା ଗୋ ବଉଳ, କଡ଼ମଡ଼ କରି ଦାନ୍ତ। ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏକଥାଟି ସିଦ୍ଧାନ୍ତ। ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା, ଚାରିଆଡ଼େ ଡାହାଣୀ ଢାଙ୍କିଣୀମାନେ ବୁଲିବେ। ଚଣ୍ଡୀ ଚାମୁଣ୍ଡାଙ୍କ ସହ ଅଷ୍ଟକାଳୀ ଠାକୁରାଣୀ ବି ଉଭା ହେଇ ସ୍ଥାନେ ସ୍ଥାନେ ସବୁଆଡ଼େ ପୂଜା ପାଉଥିବେ। ଦିବସରେ କାଉ ପରି ପେଚା ବୁଲୁଥିବେ ଏବଂ ଲୋକମାନେ ହୋହାକାର ହୋଇ ପଡ଼ୁଥିବେ। ଲୋକେ ହେବେ କୁହାକୁହି ସରିଲା ବେଳ, ତାପରେ ପଡ଼ୁଥିବ ପ୍ରଳୟ କାଳ ଏବଂ ଦିନ ଦିହିପରେ ବି ବିଲୁଆମାନେ ରଡ଼ୁଥିବେ। ଗାଁରେ ପଶିବ ବାଘ ବନସ୍ତ ଛାଡ଼ି। ଦିନ 10 ଘଡ଼ିରୁ ଅନ୍ଧାର ହେବ। ଦିନ 10ଟା ବେଳୁ ଗାଁମାନଙ୍କରେ ସବୁ ଅନ୍ଧାର ହୋଇଯିବ। କୁଳବଧୂ ସ୍ୱାମୀ ଛାଡ଼ି ଗୋ ବଉଳ, ବିଟ ପୁରୁଷ ମାତି। ଯୌବନ ଗର୍ବେ ନ ମାନି କାହାକୁ, ଆରଚିତ ବେଶ୍ୟାବୃତ୍ତି। ଶାଶୁ ଶ୍ୱଶୁରମାନଙ୍କୁ ଗୋ ବଉଳ କରୁଥିବେ ବେଖାତିରି। ପର ପୁରୁଷଙ୍କ ପ୍ରଲୋଭ ପଡ଼ି ସ୍ୱାମୀ ବେକେ ଦେବେ ଛୁରୀ। ସେ ବିଟ ପରି ନାରୀ ମାନେ ଗୋ ବଉଳ, ନାରୀର ନୁହନ୍ତି ଗଣା। କଳି ଶେଷ କାଳି ମୁଖରେ ପଡ଼ିବେ, ଖଣ୍ଡାଧାର ହେବ ହଣା। କୁଳବଧୂମାନେ ସ୍ୱାମୀମାନଙ୍କୁ ଛାଡ଼ି ପରପୁରୁଷମାନଙ୍କ ସହ ମାତି ଉଠିବେ ଏବଂ ଯୌବନ ଗର୍ଭକୁ ଛାଡ଼ି ଶାଶୁ ଶ୍ୱଶୁରଙ୍କ କଥା ନ ମାନି ବେଖାତିର କରିବେ। କିଏ କେଉଁଠାରେ ଥିବେ ଗୋ ବଉଳ, କିଛି ନ ହୋଇବ ଜଣା। ସ୍ୱାମୀ ପୁତ୍ର ହୁଡ଼ି ଦେଖି ପାଳାଇବୁ, ଶୁଣି ସେ ପରିଣ ଜଣା। କଟକ ଯୋବରା ଅନାକିଟ ତଳେ ମହାନଦୀ ବାଲି କୁଦ। ସିଦ୍ଧ ପୁରୁଷଟେ ତହିଁ ପ୍ରବେଶିଣ, ଆରମ୍ଭିବ ମୁକ୍ତି ଯୁଦ୍ଧ। ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ସ୍ୱାମୀ ପୁତ୍ରକୁ ଛାଡ଼ି ଯିଏ ଯୁଆଡ଼େ ହାହାକାର ହୋଇ ବୁଲିବେ। ମହାନଦୀରେ ପ୍ରବଳ ପାଣି ଉଛୁରା ଦେବ।